ଯାତ୍ରୀଙ୍କ ସୁରକ୍ଷା ପ୍ରତି ଅଣଦେଖା ଅଭିଯୋଗ। କେନାଲ ବନ୍ଧ କାଡୱାଲର ସ୍ଥାୟିତ୍ୱ ଉପରେ ପ୍ରଶ୍ନ। ବର୍ଷା ଦିନେ କିପରି ଚାଲିଛି ନିର୍ମାଣ କାର୍ଯ୍ୟ? ଅତ୍ୟନ୍ତ ନିମ୍ନମାନର କାମ ହେଉଥିବା ଅଭିଯୋଗ। ବିନା ଫଳକରେ ଚାଲିଛି କଟକ ଜିଲ୍ଲା ମହାଙ୍ଗା ତ୍ରିବେଣୀଶ୍ୱର ପଟାମୁଣ୍ଡାଇ କେନାଲ ବନ୍ଧର କାଡୱାଲ କାମ। 84 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଅତ୍ୟନ୍ତ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ନଦେଇ ତରବରିଆ ଭାବରେ କାମ ହେଉଥିବା ବେଳେ ଉପସ୍ଥିତ ରହୁନାହାନ୍ତି କୌଣସି ବିଭାଗୀୟ ଅଧିକାରୀ। ନିମ୍ନମାନର ସିମେଣ୍ଟ ଓ ଗୋଡ଼ିରେ କାମ ହେଉଥିବାରୁ କାଡୱାଲର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠିଛି। ଲୋକ ଦେଖାଣିଆ କାମ ହେଉଛି, ନହେଲେ କାମର କୌଣସି ମୂଲ୍ୟ ହିଁ ନାହିଁ। ଇଏ ମୂଲ୍ୟହୀନ କାମ ମୁଖ୍ୟ କଥା। ଦ୍ୱିତୀୟ କଥା, ଏଠି କାମ କିଏ କରୁଛି, କାମ କେଉଁ ପରିମାଣରେ ହେଲା, ଅଟକଳ ମୂଲ୍ୟ କେତେ, ତାର କ'ଣ ପରିମାଣଟା ରହିଛି, କିଛି ଏଥର ସୂଚନା ଫଳକ ନାହିଁ। ଲୋକ କିଛି ଜାଣିପାରୁନାହାନ୍ତି। ଯାହାର ଆମର ଏଷ୍ଟିମେଟ୍ ରହିଛି ତାକୁ ଆମ ଲୋକଲୋଚନକୁ ଆଣନ୍ତୁ, ଆମକୁ ଜଣାନ୍ତୁ, ଲୋକ ଜାଣନ୍ତୁ ଏଇ ପରିମାଣରେ ଆମ କାମ ହେବ, ଏଇ ଆମ ଏଷ୍ଟିମେଟ୍ଟା ଦେଖିକିରି କରିବେ, ସୂଚନା ଫଳକ ମାରିବେ, କେଉଁ ଲୋକ କାମ କରୁଛି, କିଏ କାମ କରୁଛି, ଆମେ ତ ଜାଣିନୁ କିଏ କାମ କରୁଛି। କଣ୍ଟ୍ରାକ୍ଟର ପ୍ରଶାସନ ଏଇଟା ସାଲିସ ହେଉଛନ୍ତି। ଆଦରେ ଯେତିକି ଆମର ରହିଛନ୍ତି ନିର୍ବାଚନ ମଣ୍ଡଳର ଅଧିକାରୀ ରହିଛନ୍ତି, ଆଦରେ ସାଲିସ ଅଛନ୍ତି। ଏଠି ଚାଷୀମାନେ ଏଇନା ଆଉ 8 ଦିନ କରେ ରୁଆ ପୋତା ଆରମ୍ଭ ହେବ, କିନ୍ତୁ ପାଣି ପାଇପାରିବେନି, କାରଣ ଘାଇ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନି। ଇନ୍ଷ୍ଟ୍ରୁମେଣ୍ଟ କ'ଣ ହୋଇଛି ଏବେ ଲୋକଲୋଚନକୁ ଆସୁନୁ, ତାକୁ RTI ମାଧ୍ୟମରେ ଆମେ ମାଗିବୁ। ଯଦି ବିହିତ ଦିନରେ କାମ ଠିକ୍ ନ ହୁଏ, ଆମେ ତ ଦେଖୁଛୁ ହେଉନି, କିନ୍ତୁ ଆମେ ଭାବୁଛୁ ଏହାକୁ କାମ ତଦ୍ୱାରା ଆମେ ବାଧ୍ୟ ହୋଇକି ଏଠି ଅନଶନରେ ବସିବୁ। କାମ ହେଉଥିବା କେନାଲ ବନ୍ଧରେ ଗତବର୍ଷ ଅକ୍ଟୋବରରେ 100 ଫୁଟର ଘାଇ ହେବା ସହିତ ଭାସି ଯାଇଥିଲା 4ଟି ଦୋକାନ। ଘାଇକୁ ମନୁଷ୍ୟକୃତ ବୋଲି କହିଥିଲେ ଖୋଦ ବିଭାଗୀୟ ଅଧିକାରୀ। ଏନେଇ ବିଭାଗ ପକ୍ଷରୁ ମହାଙ୍ଗା ଥାନାରେ ମାମଲା ରୁଜୁ ହୋଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ମହାଙ୍ଗା ପୋଲିସ। ଶାସକ ଦଳର ସ୍ଥାନୀୟ ନେତା ଓ ଠିକାଦାର କାମ କରି ମାଲେମାଲ ହେବା ପାଇଁ ଘାଇ କରାଯାଇଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଏପଟେ ଅଭିଯୋଗକୁ ନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି ବିଭାଗୀୟ ଅଧିକାରୀ। ଆମେ ସକାଳୁ ଖବର ପାଇଲୁ ଯେ କେନାଲରେ ଘାଇ ହେଇଛି, ଇମିଡିଏଟ୍ ଆମେ ଆସିକି ପହଞ୍ଚିଲୁ, ଦେଖିଲୁ ଘାଇ ହେଇଛି। ଆମେ ଫାର୍ଷ୍ଟ ଆଗେ ପାଣି ବନ୍ଦ କଲୁ, ଯାହା ମୁଁ ଦେଖିକି ଇଏ କରୁଛି, ଏଇଟା ମ୍ୟାନେଜ କନ୍ସର୍ନ ସେକ୍ସନ୍ ଅଫିସରକୁ କହିଛି, ଜେଇକୁ କହିଛି ଇମିଡିଏଟ୍ FIR ଲଞ୍ଚ କରିବା ପାଇଁ। ଏଠି କାମ କ'ଣ ଚାଲିଛି ମନମୁଖୀ, ଏଠି କୌଣସି ଆକ୍ସନ ଜିନିଷ ଜେଇ ପାଇଁ ଦେଖିବାକୁ ଶୁଣୁନାହାନ୍ତି। ଆପଣ ଦେଖୁଛନ୍ତି ଆଗେ ସିମେଣ୍ଟ ଥୁଆ ହେଇଛି, କି ସିମେଣ୍ଟ ଆମେ ବି ଜାଣିପାରୁନୁ, କେଉଁ ସିମେଣ୍ଟ କେଉଁ କମ୍ପାନୀ ସିମେଣ୍ଟ ସେ ଆମେ ଜାଣିପାରୁନୁ। ଏବଂ ନିମ୍ନମାନର କାମ ହେଉଛି, ଦାବି କରୁଛି ଏହାର ସୁତଦନ୍ତ କରାଯାଉ, ଏ କାମ ନିମ୍ନରେ ହେଉଛି ତା'ର ପ୍ରତିକାର କରାଯାଉ, ଏବଂ ଆକୁ ସୁତଦନ୍ତ କରାଯାଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ କାମ ନିମ୍ନମାନର ହେଉଛି, ଏଠି ଆଉ ପୁଣି ବି ଘାଇ ହୋଇପାରେ ଅସମ୍ଭବ ନୁହେଁ। ଗତବର୍ଷ ତ୍ରିବେଣୀଶ୍ୱରଠାରେ ଯେଉଁ ପଟାମୁଣ୍ଡାଇ କେନାଲରେ ମଣିଷକୃତ ଘାଇ ହୋଇଥିଲା ବୋଲି ନିଜେ ବିଭାଗୀୟ ଅଧିକାରୀ ମଧ୍ୟ ସ୍ୱୀକାର କରିଥିଲେ, ଏବଂ ବର୍ଷେ ପୁରେ ପରେ ଏବେ ଇରିଗେସନ୍ କାମ ଆରମ୍ଭ କରିଛି। ପଟାମୁଣ୍ଡାଇ କେନାଲରେ ଗାଡ଼ୱାଲ ଆରମ୍ଭ କରିଛି, କିନ୍ତୁ ସେ ଗାଡ଼ୱାଲ ଅତି ନିମ୍ନମାନର ହେଉଥିବା ସାଧାରଣ ଲୋକ ମଧ୍ୟ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା ବିଭାଗୀୟ ଅଧିକାରୀ ମଧ୍ୟ ରହୁନାହାନ୍ତି, ଏବଂ ଯେଉଁ ଫଳକ ସୂଚନା ଫଳକ ମରା ହେବା କଥା ସେ ମଧ୍ୟ ରହୁନି, ଏବଂ ଯେଉଁ ସିମେଣ୍ଟ ରେ କାମ ହେବା କଥା, ରଡ଼ରେ କାମ ହେବା କଥା ଅତି ନିମ୍ନମାନର ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକମାନେ। ଏବେ ଦେଖିବାକୁ ବାକି ରହିଲା ଯେଉଁ ବିଭାଗୀୟ ଅଧିକାରୀ କେବେ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ତଦନ୍ତ କରୁଛନ୍ତି। କଟକ ଜିଲ୍ଲା ତ୍ରିବେଣୀଶ୍ୱରରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।